ଭାଇ ଏରା କଣ ଶୁଖୁଆ ଆଣିଛ କି? ଶୁଖୁଆ ଦେଶୀ ଶୁଖୁଆ ପଥରମୁଣ୍ଡି ଶୁଖୁଆ ମରୁଆ ଶୁଖୁଆ ଖାରପାଣିଆ ଶୁଖୁଆ ଚିଙ୍ଗୁଡି ଶୁଖୁଆ ଅଲଣା ଶୁଖୁଆ ସବୁ ପ୍ରକାର ଶୁଖୁଆ ଅଛି। ଚପା ମରୁଆ ଶୁଖୁଆ ଅଛି। ଆଚ୍ଛା ଦେଖି କୋଉଟା କଣ ଏଇଟା କି ଶୁଖୁଆ? ଓପାଳା ଦେଶୀ ଶୁଖୁଆ ରେ ମହୁରାଡି ଶୁଖୁଆ ବାଲିଦରାଡି ଏଇଟା କଣ କେତେ ଦାମ? ବଡ ଖାରପାଣି ଏରା କେତେ ପଇସା? 240 ଟଙ୍କା। ୱାଓ ଏଇଟା କଣ? ଅଲଣା ଅଲଣା ଇଏ ତ ଛୋଟିଆ ଖାରପାଣିଆ। ଛୋଟ ଖାରପାଣିଆ। ମରୁଆ କାହିଁ ଯେ? ମରୁଆରେ କେତେ ପଇସା? 250 ଟଙ୍କା। କେତେ ଦେଖିବା ହାସିଲେ ଗୋଟେ ଦେଖିବା 250 କୁ 50 ବଢିଆ ହେଇଛି ତ ପାକି ଚିଙ୍ଗୁଡି ଭାଇ ଦେଖ ମୋର ଯେମିତି ଶୁଖିଲା ଲଙ୍କା ଭଳିଆ ଚିଙ୍ଗୁଡି ଗୁଡିକ ହେଇଛି। ପଥର ଏତା ମୁଣ୍ଡରେ ପଥର ଅଛି ଦେଖି ପଥର ମୁଣ୍ଡି କାଇଁ ମୁଣ୍ଡରେ ପଥର ଯେ ଚପା ମରୁଆ ୱାଓ ସଳା ଦେଖ କେତେ ପ୍ରକାର ଶୁଖୁଆ ଅଛି। ମୋ ସାଙ୍ଗ ଧରିକି ଯାଉଛି ଯାହାର ଯାହା ଦରକାର କିଣି ନବ ପଇସା କିଟା କଣ କିସମି ମାନେ ଏଇ ଶୁଖୁଆ ନା କିସିମି ଆଉ ଏଇଟା ରାଇବଲ ଦେଖିଲେ ତେଲ ଟିକେ ରାଇବଲ ବଢିଆ ଧଳା ହେଇଛି ତ।